તો દર્શક બંધુ જદી આપણ માનંકુ ભી સુભદ્રા જોજનાર પ્રથમ કિસ્તીર 5000 ટંકા મિલી જાઈચી તાહાલે આમર એ વિડીયોટીકુ થરુટીએ નિશ્ચય દેખંતુ કાહેકિના આજીરો એ વિડીયોરે મુ આપણ માનંક સહિત 10ટી એમિતી સ્મોલ બિઝનેસ આઈડિયાજ શેર કરીબી જાહાકુ આપણ માને કેવળ 5000 ટંકારુ આરંભ કરી પારિબે એબમ માસકુ ગોટીએ ભલ ઇન્કમ મધ્ય જનરેટ કરી પારિબે તા સહિત સબુઠારુ બડ કથાટી હેલા જે આપણ માને નિજે ઘરે રહીકી આરામરે કિચ સમય દેખી એ બિઝનેસ ટીકુ કરી પારિબે તેબે કોણ સબુ બિઝનેસ ગુડાક રહીચી આપણ માને કેમિતી કોણ કરીબે સે નેકી વર્તમાન મુ આપણકુ એ વિડિયો રે ડિટેલ્સ રે કહીબી તો નિશ્ચિત ભાવરે આપણ માને વિડિયો ટીકુ શેષ પર્યંત દેખંતુ તો દર્શક બંધુ જદી આપણ માને સુભદ્રા યોજના પાઈ સારીચંતી એબમ સેહી ટંકારે આપણ માને ગોટે ભલો બિઝનેસ કરીબાકુ ચાહુંચંતી આરામ સે ઘરે બસીકી તાહાલે આપણ માનક પાઇ એ વિડિયો ટી બહુત ગુરુત્વપૂર્ણ અટે એબમ તા સહિત જદી અન્ય કો ભાઈ માને મધ્ય વિડિયો ટીકુ દેખુચંતી આઉ સેમાને મધ્ય જદી ગોટે બિઝનેસ સ્ટાર્ટ કરવાકુ ચાહુંથાંતિ તાહલે આપણમાનક પાઇ મધ્ય એ વિડિયોટા બહુત હેલ્પફુલ હબો કાહેકિના કેવળ 5000 ટંકારે આપણમાને જેઉ બિઝનેસ કરી પારિબે સે સબુરો એક્ઝામ્પલ મુ આપણમાનકુ એઠી દેબી તો ચાલંતુ આઉ ટાઇમ વેસ્ટ ન કરી આજર વિડિયોકુ સ્ટાર્ટ કરીબા કિંતુ તા પૂર્વરુ આપણમાનકુ કહી દઉચી જે મુ જહા બી કિછ આપણમાનકુ બિઝનેસ આઈડિયાઝ શેર કરીબી તાર સંપૂર્ણ ડિટેલ્સ આમર ટેલિગ્રામ ચેનલ રે મિલી જીવો તો આપણમાને સમસ્તે ટેલિગ્રામ ચેનલ રે જોઇન હોઈ જીબે જાર લિંક આપણકુ મુ ડિસ્ક્રિપ્શન રે દેઇ દેબી તો આપણમાનકુ સેઠારે સંપૂર્ણ PDF ટી મિલી જીવો જહા કિછ બી મુ એ ખાતારે લેખીકી રખીચી તો બિઝનેસ કોણ કોણ આઈડિયાઝ અછી કેમિતી કોણ આપણમાને કરીબે કેતે ટંકા ખર્ચ હબો કેતે ટંકા પ્રોફિટ હબો સબુ કિછ એઠારે લેખા જાઇચી તો આપણમાને નિહાતી ભાવરે ટેલિગ્રામ ચેનલકુ જોઇન હોઈ જીબે એબમ તા સહિત આપણમાનકુ ગોટે રિક્વેસ્ટ બી કરીબી જે આપણમાને આમર એ વિડિયો ટીકુ આમર સમસ્ત મા માઉસીંક પાખકુ શેર કરી દિયોતુ જા દ્વારા સેમાને મધ્ય એહી સુભદ્રા ટંકારે કોણસી ગોટીએ છોટમટો બિઝનેસ કરીકી નિજે સ્વાવલંબી હોઈ પારિબે કિંબા નિજર ગોટે ઇન્કમ સોર્સ બનેઇ પારિબે તો દેખંતુ આમર એહી લિસ્ટરે નંબર 1 રે આમે રખીચુ મશરૂમ બિઝનેસ બા છતુ ચાસ તો આપણમાનકુ એઠી મુ કહી દઉચી જે આપણમાનકર છતુ ચાસ જદી આપણમાને કરુછંતી તો સબુઠારુ પ્રથમે આપણમાનક ઘરર ગોટીએ છોટ જાગા દરકાર હેબો કાહેકિના આપણમાને પ્રથમરુ છોટિયા આકારરે હી કરીબે જદી આપણકુ મુ કહીબી કેતે કોણ ઇન્વેસ્ટમેન્ટ લાગિબો ના આમર જો છતુ મંજી અછી એઇટા આમ ઓડિશારે માને વિભિન્ન પ્રકારર ભેરાઇટીઝર મંજી નેકી રેટ અછી તો જદી આમે દેખિબા તાલે આવરેજ આમર 120 રુ 200 ટંકા આસીજીબો પર કેજી આમર છતુ મંજી જો કોણસી મંજી આપણમાને આણલે તાપરે આપણમાને સે મંજી કો આણીકી જેમિતી આપણમાને છતુ ચાસ કરા જાય આપણમાને YouTube રુ ભી વિડિયો દેખી પારિબે જે કેમિતી કોણ ચાસ તાર કરા જાય કોણ પ્રોસેસ રહીચે તો આપણમાને ચાસ કલા પરે આપણમાનકુ મેક્સિમમ કેતે 45 રુ 60 દિન ભીતર આપણકુ ટાઇમ દેવા પાઈ પડિબો તો આપણમાને એતકી ટાઇમ દેલા પરે આપણકર જેતકી ટંકા આપણમાને ઇન્વેસ્ટમેન્ટ કરીતબે તારો 2 ગુણા ટંકા આપણમાને ઇન્કમ કરી પારિબે જદી આપણમાને 5000 ટંકા ઇન્વેસ્ટ કરુછંતી તાહાલે 10000 ટંકા મધ્ય ઇન્કમ કરી પારિબે તો એભળી પ્રકારે ધીરે ધીરે આપણમાને અધિકરુ અધિક ઇન્વેસ્ટ કરીકી ભલો ઇન્કમ મધ્ય જનરેટ કરી પારિબે તાપરે સેકન્ડ નંબરે અછી આમર પિકલ મેકિંગ બા આચાર તૈયારી કરીબા તો આમર જેઉ મા માઉસી માને ઘરે ભલો આચાર તૈયારી કરી જાઇછંતી માને સે આંબર હેઉ કિંબા લેમ્બુર હેઉ કિંબા તેંતુળી રે હેઉ જદી આપણ માને ગોટે ભલો આચાર તૈયારી કરી જાણીછંતી તાહાલે નિશ્ચિત ભાવરે આપણ માને મધ્ય એઇ બિઝનેસ ટાકુ કરી પારિબે જેઉઠારે આપણ માને આંબ લેમ્બુ કિંબા તેંતુળી કુ કિણીકી આપણ માને તારો આચાર બનેકી ડબારે પ્યાક કરીકી મધ્ય બહારે માર્કેટ રે સેલ કરી પારિબે એબમ 5000 ટંકા આપણ માને ઇન્વેસ્ટમેન્ટ કલે આપણકર મધ્ય ઠારે 2 રુ 3 ગુણા આપણકુ પ્રોફિટ મિલિબો તાપરે તૃતીય નંબર બિઝનેસ આઈડિયા ટી હેલા કોણ ના સ્નેક્સ મેકિંગ બિઝનેસ તો એથિરે આમર બહુત સારા બિઝનેસ આઈડિયાઝ અછી જેમિતી આમર આલુ ચિપ્સ તૈયારી કરીબા હેલા કિંબા આમર દાંત કિલી બા મુડકી તૈયારી કરીબા તાપરે આમર ગોલાબ જામુ તાપરે આમર આડીસા એબમ ટોમાટો સસ તો આપણ માને એ સબુ મધ્ય નિજે ઘરે તૈયારી કરી પારિબે આપણ માને ચાહીલે YouTube રે વિડિયો દેખી પારિબે જે કેમિતી આમર આલુ ચિપ્સ તૈયારી કરા જાય દાંત કિલી કેમિતી તૈયારી કરા જાય આમર ગોલાબ જામુન કેમિતી તૈયારી કરા જાય આડીસા કેમિતી તૈયારી કરા જાય તો આપણ માને એ સબુ જિનિસ ઘરે તૈયારી કી મધ્ય આપણક પાખ દુકાન રે જાઈકી બિક્રી કરી પારિબે બા તાંકુ દેબે એબમ સે બિક્રી કરીબે તો એભળી ભાવરે જેતે ટંકા આપણ માને ઇન્વેસ્ટમેન્ટ કરીબે તારો નિહાતી ભાવરે 1.5 ગુણા રુ 2 ગુણા ટંકા આપણ માને ઇન્કમ કરી પારિબે તો એટા બહુત અલ્પ સમય મધ્ય લાગિબો આપણ માને કરી પારિબે આમર મા માઉસી માને કિમા ભાઈ માને મધ્ય કરી પારિબે તાપરે આમર 4 નંબર બિઝનેસ આઈડિયા ટી હેલા કોણ ના ટિફિન સર્વિસેસ માને આપણ માને કોણ કરી પારિબે સકાળ ટાઇમ રે આપણ માને આપણક નિકટવર્તી હોસ્ટેલ શિશુ મંદિર કિમા જદી સ્કૂલ વગેરા કિછ બી અછી ઉઠારે કે ટિફિન સેમાને ખાઉછંતી બા સેમાને ટિફિન ઓર્ડર બહારે કરુછંતી તો તાંક પાખકુ જાઈકી આપણ માને આપણકર સર્વિસેસ કહી પારિબે મુ આપણ માનકુ એમિતી એમિતી ટિફિન પ્રોવાઇડ કરીબી મુ એતકી ટંકા ચાર્જેસ નેમી તો આપણ માને સેઇટા કરી પારિબે કિંબા આપણ માને નિજે ગોટે દુકાન બી ખોલી પારિબે જેઉંથરી આપણ માને આપણક અંચળ રે જેઉં જિનિસ મિલુની માને આપણક અંચળ રે તો નિહાતી ટિફિન દુકાન થિબો
କିନ୍ତୁ ସେଠାରେ ଆମର ଯେଉଁ ବରା ସିଙ୍ଗୁଡ଼ା ଆଳୁଚପ ଯାହା ବି ମିଳିଥାଏ ତା ବାଦ ଆପଣମାନେ କିଛି ଗୋଟେ ୟୁନିକ୍ ଟିଫିନ୍ ବନେଇବେ, ଯେମିତି ଆପଣମାନେ ଉପମା ବନେଇ ପାରିବେ କିମ୍ବା ଆପଣ କ'ଣ ବନେଇ ପାରିବେ ନା ଚାଉଳ ବରା, ମାନେ ଯାହା କିଛି ବି ଆମର ୟୁନିକ୍, ଯେମିତି ମାଣ୍ଡିଆ ଯାଉ, ଏଇଭଳି ଭାବରେ ଆପଣମାନେ ଗୋଟେ ୟୁନିକ୍ ଆଇଡିଆ ନେଇକି ଆସିବେ ଏବଂ ୟୁନିକ୍ ଟିଫିନ୍ ବନେଇବେ, ଯାହାଦ୍ୱାରା କମ୍ ସମୟରେ ଅଧିକ ଲୋକ ଆପଣଙ୍କ ଦୋକାନକୁ ଆସିବେ ଏବଂ ଆପଣଙ୍କର ସେଲ୍ ମଧ୍ୟ ଭଲ ହେବ। ତୋ ନିହାତି ଭାବରେ କିଛି ସମୟ ଲାଗିବ, ମାସେ ଦୁଇ ମାସ ସମୟ ଲାଗିବ। ତ ଆପଣମାନେ ଏ ବିଜନେସ୍ରେ ବି 5000 ଟଙ୍କାରୁ ଇନଭେଷ୍ଟ କରିକି ଷ୍ଟାର୍ଟ କରିପାରିବେ, ତାପରେ ଧୀରେ ଧୀରେ ଆପଣମାନେ ଏଇଥିରୁ ବି ପାଖାପାଖି 1.5 ଗୁଣାରୁ 2 ଗୁଣା ପର୍ଯ୍ୟନ୍ତ ପ୍ରଫିଟ୍ ବି ପାଇପାରିବେ। ତାପରେ ଆମର 5 ନମ୍ବର ବିଜନେସ୍ ଆଇଡିଆଟି ହେଲା କ'ଣ ନା ଟିଚିଂ। ତ ଆମର ବହୁତ ସାରା ମା ମାଉସୀ ମାନେ ଅଛନ୍ତି ଯେଉଁମାନେ କି ମାନେ ଛୁଆବେଳୁ ଭଲ ପାଠ ପଢ଼ିଥିବେ ଏବଂ ସେମାନେ ନିହାତି ଭାବରେ ପିଲାମାନଙ୍କୁ ପାଠ ବି ପଢ଼େଇ ପାରିବେ। ତ ଯଦି ଆପଣମାନେ ଭଲ ପାଠ ପଢ଼ିଥାନ୍ତି, ଯଦି ଆପଣମାନଙ୍କର ସାମର୍ଥ୍ୟ ଅଛି ଗୋଟେ ପିଲାକୁ ପଢ଼େଇବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ କ'ଣ କରିବେ ଗୋଟେ ହ୍ୱାଇଟ୍ ବୋର୍ଡ ଏବଂ ଆପଣମାନେ ମାର୍କର ବଗେରାରେ ଇନଭେଷ୍ଟ କରିପାରିବେ, ଯେଉଁଟାକି ଆରାମସେ ଆପଣଙ୍କର 2-3 ହଜାର ଭିତରେ ହେଇଯିବ। ତ ଏତିକି ଟଙ୍କା ଆପଣମାନେ ଇନଭେଷ୍ଟମେଣ୍ଟ କରିକି ଆପଣମାନେ ନିଜେ ଘରେ 5-10ଟା ପିଲାକୁ ପଢ଼େଇ ପାରିବେ ଏବଂ ପର୍ ପିଲା ଆପଣମାନେ 500 ଟଙ୍କା ଚାର୍ଜେସ୍ କରିପାରିବେ। ତ ମୁଁ ଆପଣମାନଙ୍କୁ କହୁନି ଯେ ଆପଣମାନେ ସିଧାସଳଖ ହାଇସ୍କୁଲ ଲେବୁଲର ପିଲା ଧରନ୍ତୁ ବୋଲି, ଆପଣମାନେ ପ୍ରଥମରୁ ନେଇକି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଧରିପାରିବେ। ତ ଏଥିରେ ଆପଣମାନେ ପ୍ରାୟ 10ଟା ପିଲାକୁ ଧରିଲେ ବି ଆପଣମାନଙ୍କର ଆରାମସେ ମାସକୁ 5000 ଟଙ୍କା ଇନକମ ହେଲାଣି, ଆରାମରେ ଘଣ୍ଟେ 2 ଘଣ୍ଟା ଦେଇକି ଆପଣମାନେ ମଧ୍ୟ ଇନକମ କରିପାରିବେ। ଏବଂ ତା ସହିତ ଆମର 6 ନମ୍ବର ବିଜନେସ୍ ଆଇଡିଆଟି ହେଲା କ'ଣ ନା ଆପଣଙ୍କର ଲଣ୍ଡ୍ରି ବିଜନେସ୍ କିମ୍ବା ଆଇରନିଂ ବିଜନେସ୍। ତ ଦେଖିବେ ଆପଣ ଯେଉଁମାନେ ବି ସ୍ମଲ୍ ଟାଉନ୍ରେ ରହୁଛନ୍ତି, ମାନେ ଗାଁ ଗହଳିରେ ତ ପ୍ରାୟ ଏଇଟା ଚାଲି ନଥାଏ, ତ ଯେଉଁମାନେ ଆମର ଟିକେ ଟାଉନ୍ ଭଳି ଏରିଆ ଥିବ ଯଦି ଆପଣମାନେ ସେ ଜାଗାରେ ରହୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇ ବିଜନେସ୍ଟା ବଢ଼ିଆ କାମ କରିବ। କାହିଁକି ନା ସେ ଜାଗାରେ ଆପଣମାନେ ଦେଖିବେ ମାନେ ବହୁତ ସାରା ଏମିତି ଲଣ୍ଡ୍ରି ଦୋକାନ ବି ଥିବ। ଯଦି ଆପଣମାନେ ଲଣ୍ଡ୍ରି ଦୋକାନ ଗୋଟେ ଓପନ୍ କରୁଛନ୍ତି, ତାହେଲେ ଆରାମସେ ଆପଣମାନେ କେବଳ ସକାଳ ସମୟରେ 2-3 ଘଣ୍ଟା ଓପନ୍ କରିପାରିବେ ଏବଂ ସେ ଜାଗାରେ ଆପଣମାନେ ପର୍ କ୍ଲଥ୍ ମାନେ ଗୋଟେ କପଡ଼ାକୁ ଆଇରନ୍ କରିବା ପାଇଁ 10 ଟଙ୍କାରୁ ନେଇକି 50 ଟଙ୍କା ପର୍ଯ୍ୟନ୍ତ ଚାର୍ଜେସ୍ ମଧ୍ୟ କରିପାରିବେ। ତ ଏଭଳି ଭାବରେ ଆପଣମାନେ ଦିନକୁ ଆରାମସେ ପାଖାପାଖି 200 ଟଙ୍କାରୁ ନେଇକି 500 ଟଙ୍କା ପର୍ଯ୍ୟନ୍ତ ଇନକମ କରିପାରିବେ। ତ ନିହାତି ଭାବରେ ଏଇଟା ଆପଣମାନଙ୍କର ବାସ୍ 600-700 ଟଙ୍କା ବା ମ୍ୟାକ୍ସିମମ୍ 1000 ଟଙ୍କା ହିଁ ଇନଭେଷ୍ଟମେଣ୍ଟ ହେବ। ତାପରେ ଆପଣମାନେ ଏଥିରୁ 1000 ଟଙ୍କା ଇନଭେଷ୍ଟମେଣ୍ଟ କରିକି ମାସକୁ ଆରାମସେ ପାଖାପାଖି 6-7 ହଜାର ଟଙ୍କା ଇନକମ କରିପାରିବେ। ଏବଂ ତାପରେ 7 ନମ୍ବର ବିଜନେସ୍ ଆଇଡିଆଟି ହେଲା ଆମର କ'ଣ ନା କୁକିଂ ଭିଡ଼ିଓଜ୍ ମେକିଂ। ତ ଯଦି ଆପଣମାନଙ୍କୁ ଭଲ ଭଲ ରୋଷେଇ କରି ଆସିଛି, ମାନେ ଆପଣମାନେ ବିଭିନ୍ନ ପ୍ରକାରର ଆଇଟମ୍ ଭଲ ଭାବରେ ତିଆରି କରି ଜାଣିଛନ୍ତି, ତାହେଲେ ଆପଣମାନେ କ'ଣ କରିବେ, ଆପଣମାନେ ଗୋଟେ ରିଙ୍ଗ ଲାଇଟ୍, ଆପଣମାନେ ଗୋଟେ ମାଇକ୍ ଏବଂ ଗୋଟେ ଟ୍ରାଇପଡ଼ରେ ଇନଭେଷ୍ଟମେଣ୍ଟ କରିବେ। ତ ଯେଉଁଟାକି ଆମର ରିଙ୍ଗ ଲାଇଟ୍ଟା ପାଖାପାଖି 1500 ଟଙ୍କା ପଡ଼ିଯିବ, ମାଇକ୍ଟା ଆମର 800 ଟଙ୍କା ପଡ଼ିଯିବ ଏବଂ ଟ୍ରାଇପଡ଼ଟା ଆମର ପାଖାପାଖି 800 ଟଙ୍କା ମଧ୍ୟ ପଡ଼ିଯିବ। ତ ଆପଣମାନେ ଏତିକି ଟଙ୍କା ଇନଭେଷ୍ଟମେଣ୍ଟ କରିକି କ'ଣ କରିପାରିବେ, ଆପଣଙ୍କର ଗୋଟେ କୁକିଂ ଚ୍ୟାନେଲ୍ ଓପନ୍ କରିପାରିବେ ୟୁଟ୍ୟୁବରେ ଏବଂ ଫେସବୁକ୍ରେ ଗୋଟେ ଚ୍ୟାନେଲ୍ ମଧ୍ୟ ଓପନ୍ କରିପାରିବେ ବା ପେଜ୍ ଓପନ୍ କରିପାରିବେ ଏବଂ ଇନଷ୍ଟାରେ ମଧ୍ୟ ଆପଣମାନେ ରିଲ୍ସ ବଗେରା ମଧ୍ୟ ଛାଡ଼ିପାରିବେ। ତ ଯଦି ଆପଣଙ୍କୁ ଭଲ ରୋଷେଇ କରି ଆସିଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏଥିରେ ମଧ୍ୟ ଇନଭେଷ୍ଟମେଣ୍ଟ କରିକି ଟିକେ ସମୟ ଲାଗିବ, 5-6 ମାସର ସମୟ ଲାଗିବ, କିନ୍ତୁ ଆପଣମାନେ ମଧ୍ୟ ଗୋଟେ ଭଲ ଇନକମ୍ ଜେନେରେଟ୍ କରିପାରିବେ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆପଣମାନେ କମେଣ୍ଟରେ କରିବେ ଯେ ୟୁଟ୍ୟୁବରୁ କେତେ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରାଯାଏ ଯେଉଁ ସବୁ କୁକିଂ ଚ୍ୟାନେଲ୍ ଗୁଡ଼ାକ ଅଛନ୍ତି। ଆପଣ ଜାଣିକି ଆପଣଙ୍କର ହୋସ୍ ଉଡ଼ିଯିବ ଯେ ସେମାନେ କେତେ ଟଙ୍କା ଲେଖାଏଁ ଇନକମ୍ କରୁଛନ୍ତି, ମାସକୁ ସେମାନେ 50-60 ହଜାର ଟଙ୍କା ମଧ୍ୟ ଇନକମ୍ କରୁଛନ୍ତି, ତାଠୁ ଅଧିକ ମଧ୍ୟ ଇନକମ୍ କରୁଛନ୍ତି। ତ ନିହାତି ଭାବରେ ଆପଣମାନେ ଷ୍ଟାର୍ଟିଂ କଲେ ଆପଣଙ୍କୁ 5-6 ମାସ ସମୟ ଦେବାକୁ ପଡ଼ିବ, କିନ୍ତୁ 5-6 ମାସ ପରେ ଆପଣଙ୍କର ମିନିମମ୍ ମୁଁ କହିବି ଯଦି ମାସକୁ ଆରାମସେ 20-25 ହଜାର ଟଙ୍କା ଇନକମ୍ ହେଇଯିବ, ଆରାମସେ ମୁଁ କହୁଛି, ମାନେ ଟୋଟାଲ୍ ମିଶେଇକି କହୁଛି ୟୁଟ୍ୟୁବ୍ ଫେସବୁକ୍ରୁ। ତ ଆପଣମାନେ ଯଦି ଧୀରେ ଧୀରେ ଆହୁରି ମଧ୍ୟ ତାକୁ ଆଗକୁ ନେଇକି ଯିବେ, ତାହେଲେ ଆପଣମାନେ ଆରାମସେ 50-60 ହଜାର ଟଙ୍କା ବି ଇନକମ୍ କରିପାରିବେ 2-3 ବର୍ଷ ପରେ। ତ ଏଇଟା ହେଲା ଆମର 7 ନମ୍ବର ବିଜନେସ୍ ଆଇଡିଆ। ତାପରେ 8 ନମ୍ବର ବିଜନେସ୍ ଆଇଡିଆ ହେଲା କ'ଣ ଆମର ମେହେନ୍ଦି ବିଜନେସ୍। ତ ଆପଣମାନେ କ'ଣ କରିପାରିବେ, ଯଦି ଆପଣଙ୍କୁ ଭଲ ମେହେନ୍ଦି କରି ଆସିଛି, ତାହେଲେ ଆପଣମାନେ କ'ଣ କରିପାରିବେ, ପର୍ ପର୍ସନ୍ 200 ଟଙ୍କା ଲେଖାଏଁ ଚାର୍ଜେସ୍ ନେଇପାରିବେ ଏବଂ ଟାଇମ୍ରେ ଆମର ଚାଲୁଛି ମ୍ୟାରେଜ୍ ବଗେରା ସବୁ ଚାଲିଛି, ସେଇ ଟାଇମ୍ରେ ଆପଣମାନେ କ'ଣ କରିପାରିବେ, ଆପଣ ଯାଇକି କାର୍ ମେହେନ୍ଦି ମଧ୍ୟ ତାର କରିପାରିବେ ଏବଂ ପର୍ ପର୍ସନ୍ ଆପଣମାନେ 200 ଟଙ୍କା ଲେଖାଏଁ ଚାର୍ଜେସ୍ କରିପାରିବେ। ତ ଆପଣମାନେ ଯେମିତି ଜାଣିଛନ୍ତି ମାସକୁ ଆମର 2-3 ଦିନ ନିହାତି ପର୍ବପର୍ବାଣି ପଡ଼ୁଛି ଏବଂ ଆମର ସମସ୍ତେ ମେହେନ୍ଦି ମଧ୍ୟ ଲଗାଉଛନ୍ତି, ତ ଏ ଜାଗାରେ ଆପଣମାନେ ପର୍ ପର୍ସନ୍ 100 ଟଙ୍କା ଲେଖାଏଁ ବି ଚାର୍ଜେସ୍ କରିପାରିବେ। ତ ଛୋଟିଆ ଇନଭେଷ୍ଟମେଣ୍ଟ, କିନ୍ତୁ ଆପଣମାନେ ଆରାମରେ ମଧ୍ୟ ମାସକୁ 3-4 ହଜାର ଟଙ୍କା ଇନକମ୍ କରିନେବେ। ତାପରେ ଆମର 9 ନମ୍ବର ବିଜନେସ୍ ଆଇଡିଆଟି ହେଲା କ'ଣ ନା ପେପର୍ ବ୍ୟାଗ୍ ବା କ୍ଲଥ୍ ବ୍ୟାଗ୍ ମେକିଂ। ତ ଆପଣମାନେ କ'ଣ କରିପାରିବେ, ୟୁଟ୍ୟୁବରୁ ଭିଡ଼ିଓ ଦେଖିପାରିବେ ଯେ ଆମର ପେପର୍ ବ୍ୟାଗ୍ କେମିତି ତିଆରି କରାଯାଏ କିମ୍ବା ଆମର କପଡ଼ାରେ କେମିତି ବ୍ୟାଗ୍ ତିଆରି କରାଯାଏ। ତ ସେଥିରେ ମଧ୍ୟ ଆପଣମାନେ ଆରାମସେ 1000-2000 ଟଙ୍କା ଇନଭେଷ୍ଟମେଣ୍ଟ କରିକି ତାର 2 ଗୁଣା ପଇସା ଇନକମ୍ କରିପାରିବେ। ତାପରେ ଆମର 10 ନମ୍ବର ବିଜନେସ୍ ଆଇଡିଆଟି ହେଲା କ'ଣ ନା ଭେଜିଟେବୁଲ୍ ଫାର୍ମିଂ। ତ ଆମର ଯେଉଁ
କେଉଁ ସିଜିନ୍ରେ ଯାହା ବି ଆମର ଭେଜିଟେବୁଲ୍ ବାହାରୁଛି, ଯାହା ବି ଆମର ପନିପରିବା ବାହାରୁଛି, ତ ସେହି ହିସାବରେ ଯଦି ଆପଣଙ୍କ ପାଖରେ ଗୋଟେ ଛୋଟିଆ ଜମିଟେ ଅଛି, ତାହେଲେ ଆପଣମାନେ ସେଥିରେ ଏଇ 5,000 ଟଙ୍କା ଇନଭେଷ୍ଟମେଣ୍ଟ କରିକି ମାନେ ଭଲ ପରିବା ଚାଷଟେ କରିକି ମଧ୍ୟ ବିକ୍ରି କରିପାରିବେ ଏବଂ ତା'ର 2-3 ଗୁଣା ପର୍ଯ୍ୟନ୍ତ ମଧ୍ୟ ପଇସା ଇନକମ୍ କରିପାରିବେ। ବାସ୍ ଏଥିରେ ଟିକେ ଅଧିକ ମେହନତ ଲାଗିବ, ତ ଆପଣମାନେ ଏଇଟା ବି କରିପାରିବେ। ଏବଂ ତା ସହିତ ଆମର 11 ନମ୍ବର ବିଜନେସ୍ ଆଇଡିଆ ହେଲା କ'ଣ ନା ଡାଲ ଫାର୍ମିଂ। ମାନେ ଆପଣମାନେ କ'ଣ କରିପାରିବେ, ଯେମିତିକି ଆପଣମାନଙ୍କ ପାଖରେ ଗୋଟେ ଜମି ଅଛି, ତାହେଲେ ଆପଣମାନେ ସେ ଜମିରେ ମୁଗ ଡାଲି, ହରଡ଼ ଡାଲି କିମ୍ବା କୋଳଥ ଡାଲିର ଚାଷ କରିପାରିବେ ଏବଂ ଏଥିରୁ ମଧ୍ୟ ଗୋଟେ ଭଲ ଇନକମ୍ କରିପାରିବେ। କାହିଁକି ନା ଏ ଜାଗାରେ ଆପଣମାନଙ୍କର ବହୁତ କମ୍ ଇନଭେଷ୍ଟମେଣ୍ଟ ଲାଗିବ, କିନ୍ତୁ ଆପଣମାନେ ଯେଉଁ ପ୍ରଫିଟ୍ଟା ପାଇବେ ସେଇଟା ପାଖାପାଖି 4-5 ଗୁଣା ପାଇବେ, ଏଇଟା ଆପଣମାନେ ମନେ ରଖିଥାନ୍ତୁ। ତ ଯଦି ଆପଣମାନେ ଟିକେ ମୁଣ୍ଡଟା ଖଟେଇକି କରୁଛନ୍ତି ବିଜନେସ୍ଟି, ତାହେଲେ ଆପଣମାନେ ମଧ୍ୟ ଭଲ ପଇସା ଇନକମ୍ କରିପାରିବେ। ତାପରେ ଆମର 12 ନମ୍ବର ବିଜନେସ୍ ଆଇଡିଆଟି ହେଲା କ'ଣ ନା ମିଲ୍କ ସେଣ୍ଟର। ତ ମିଲ୍କ ସେଣ୍ଟର ମାନେ କ'ଣ, ଦେଖନ୍ତୁ ଆପଣମାନେ କ'ଣ କରିବେ, ଗୋଟେ ଗାଈ ମଧ୍ୟ କିଣିପାରିବେ, ତ ଆପଣମାନଙ୍କୁ ଆରାମସେ 4-5 ହଜାରରେ ବି ଗାଈ ମିଳିଯାଉଛି, କିମ୍ବା ଆପଣମାନେ ଚାହିଁଲେ ଆପଣଙ୍କ ତରଫରୁ ଆଉ 1,000-2,000 ଟଙ୍କା ଦେଇକି ମଧ୍ୟ ଇନଭେଷ୍ଟମେଣ୍ଟ କରିକି ଗୋଟେ ଭଲ ଗାଈ ନେଇକି ଆସିପାରିବେ। ଏବଂ ସେ ଗାଈରୁ ଆପଣମାନେ କ'ଣ କରିବେ, କ୍ଷୀର ଦୁହିଁକି ଆପଣମାନେ ଆପଣଙ୍କ ଏରିଆରେ କ୍ଷୀର ବିକ୍ରି କରିପାରିବେ। ମାନେ ଆପଣଙ୍କୁ ବିକ୍ରି କରିବାକୁ ବି ପଡ଼ିବନି, ଆପଣଙ୍କ ପାଖକୁ ଲୋକ ଆସିକି ମଧ୍ୟ ନେଇକି ଯିବେ। ତ ଆପଣମାନେ ଗୋଟେ ଗାଈ କିଣିଲେ ଆରାମସେ ସେ ଗୋଟେ ଗାଈରୁ ଆପଣଙ୍କର ପାଖାପାଖି ମିନିମମ୍ ତ 2 ଲିଟର କ୍ଷୀର ବାହାରିଯିବ। ତ 2 ଲିଟର ଯଦି ଆମେ ଦେଖିବା, ତାହେଲେ 2 ଲିଟରର ପ୍ରାଇସ୍ ଆମର କେତେ ହେଇଯିବ, ତ ଆମ ଏରିଆରେ ମୁଁ ବର୍ତ୍ତମାନ ଯେଉଁ ଏରିଆରେ ରହୁଛି ସେ ଜାଗାରେ ବର୍ତ୍ତମାନ ଗୋଟେ କ୍ଷୀର ଲିଟରର ପ୍ରାଇସ୍ ହେଉଛି 50 ଟଙ୍କା। ତ ଯଦି ଆପଣମାନେ ଡେଲି ବେସିସ୍ରେ 2 ଲିଟର କ୍ଷୀର ବି ବିକୁଛନ୍ତି, ତାହେଲେ ଆପଣମାନଙ୍କର 100 ଟଙ୍କା ଇନକମ୍ ହେଲାଣି, ତ ଆପଣମାନେ ମାସକୁ ଆରାମସେ 3,000 ଟଙ୍କା ଇନକମ୍ କରିପାରିବେ। ଏବଂ ଏଇଟା ଗୋଟେ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ, କାହିଁକି ନା ଆପଣମାନେ ଭାବୁଥିବେ କି ମୁଁ 5-6 ହଜାର ଇନଭେଷ୍ଟମେଣ୍ଟ କଲି କିନ୍ତୁ ମାସକୁ ମାତ୍ର 3,000 ଟଙ୍କା ଇନକମ୍ କଲି। ତ ଭାଇ ଏଇଟା ହେଲା ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ, ମାନେ ଗୋଟେ ଗାଈ ଆପଣମାନେ ଯଦି କିଣିକି ଆଣୁଛନ୍ତି, ତାହେଲେ ସେ ଆପଣଙ୍କୁ ପାଖାପାଖି 4-5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କ୍ଷୀର ଦେବ। ତ ନିହାତି ଭାବରେ ଆପଣମାନେ ଗୋଟେ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ଏଇଟା ହେବ। ଆପଣମାନେ ୱାନ୍ସ ଇନଭେଷ୍ଟମେଣ୍ଟ କରିବେ, ଆପଣମାନେ 4-5 ବର୍ଷ ଯାକେ ପାଖାପାଖି ଆରାମସେ ଇନକମ୍ କରିପାରିବେ। ତାପରେ ଆମର 13 ନମ୍ବର ବିଜନେସ୍ଟି ହେଲା କ'ଣ ନା ସୁଇଙ୍ଗ ମେସିନ୍ ବା ଆମର ସିଲେଇ ମେସିନ୍। ତ ଯଦି ଆପଣମାନେ ସିଲେଇ ବଗେରା ଶିଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଗୋଟେ ସିଲେଇ ମେସିନ୍ ମଧ୍ୟ କିଣିକି ଆଣିକି ଆପଣମାନେ କପଡ଼ା ବଗେରା ସିଲେଇକି ମଧ୍ୟ ବିକ୍ରି କରିପାରିବେ, କିମ୍ବା ଲୋକଙ୍କ କପଡ଼ାକୁ ସିଲେଇକି ମଧ୍ୟ ବଢ଼ିଆ ଗୋଟେ ଇନକମ୍ ମଧ୍ୟ ଜେନେରେଟ୍ କରିପାରିବେ। ଏ ବିଷୟରେ ଆମର ମା ମାଉସୀମାନେ ଭଲ ଭାବରେ ଜାଣିଛନ୍ତି କେମିତି କ'ଣ ଇନକମ୍ ତାଙ୍କର ହୁଏ, ଯେଉଁମାନେ ବି ଆମର ସିଲେଇ କରୁଛନ୍ତି। ତାପରେ 14 ନମ୍ବର ବିଜନେସ୍ ଆଇଡିଆଟି ହେଲା କ'ଣ ନା ଆମର ମାଣ୍ଡିଆ ବେଷ୍ଟ ପ୍ରଡକ୍ଟ ବା ମାଣ୍ଡିଆ ଫାର୍ମିଂ। ତ ଆପଣମାନେ ଜାଣିଥିବେ ବର୍ତ୍ତମାନ ଆମ ଓଡ଼ିଶାରେ ବର୍ତ୍ତମାନ ମାଣ୍ଡିଆ ଚାଷକୁ ବହୁତ ଗୁରୁତ୍ୱ ଦିଆଯାଉଛି, ତ ଆପଣମାନେ ମାଣ୍ଡିଆ ଚାଷ କରିପାରିବେ କିମ୍ବା ମାଣ୍ଡିଆକୁ କିଣିକି ମାର୍କେଟରୁ ଆପଣମାନେ ମାଣ୍ଡିଆ ବେଷ୍ଟ ପ୍ରଡକ୍ଟ ଯେମିତି ଆମର ଅଛି କ'ଣ ନା କେକ୍ ବନେଇ ପାରିବେ, ପାଉଡର ମାନେ ମାଣ୍ଡିଆର ଯେଉଁ ଗୁଣ୍ଡ କରିକି ସେଇଟା ଯେଉଁ ଖାଯାଏ ସେଇଟା ବି ଆପଣମାନେ ବନେଇକି ଦେଇପାରିବେ, କିମ୍ବା ମାଣ୍ଡିଆରେ ଅନ୍ୟାନ୍ୟ ବିସ୍କୁଟ ବଗେରା ସବୁ ବନେଉଛି, ତ ଆପଣମାନେ ତାକୁ ମଧ୍ୟ ନିଜେ ବନେଇ ପାରିବେ ଏବଂ ମାର୍କେଟରେ ବିକ୍ରି କରିପାରିବେ। ତ ଯଦି ମୁଁ କହିବି ବର୍ତ୍ତମାନ ମାର୍କେଟରେ ଆମର ମାଣ୍ଡିଆ ମାନେ ଯେଉଁ ଗୋଟା ମାଣ୍ଡିଆଟା ରହୁଛି ତାର କେଜି କେତେ ରହୁଛି, ପାଖାପାଖି 50 ଟଙ୍କା ରହୁଛି। ତ ଯଦି ଆପଣମାନେ 50 ଟଙ୍କା ଦେଇକି ଗୋଟେ ମାଣ୍ଡିଆ କେଜି ଆଣୁଛନ୍ତି, ତାପରେ ଆପଣମାନେ କ'ଣ କରିବେ, ସିମ୍ପୁଲ ମୁଁ କହୁଛି ଆପଣଙ୍କୁ ବହୁତ ସହଜ ବିଜନେସ୍ଟି କହୁଛି, ଆପଣମାନେ କ'ଣ କରିବେ ମାଣ୍ଡିଆ 50 ଟଙ୍କା ଦେଇକି ଆଣିବେ, ତାପରେ ଆପଣମାନେ ତାକୁ ପାଉଡର କରିବେ। ପାଉଡର ଆପଣମାନେ କେମିତି କରିପାରିବେ, ଆପଣଙ୍କ ଘରେ ଯେଉଁ ଗ୍ରାଇଣ୍ଡରଟା ଅଛି ସେଇ ଗ୍ରାଇଣ୍ଡରରେ ବି ଆପଣମାନେ ଆରାମରେ ଭଲ ଭାବରେ ତାକୁ ପାଉଡର କରିପାରିବେ। ତ ପାଉଡର କଲା ପରେ ତାକୁ ଆପଣମାନେ କ'ଣ କରିପାରିବେ, ଆପଣମାନେ କିଲେ ମାଣ୍ଡିଆ କେତେ ଟଙ୍କାରେ କିଣିକି ଆଣିଲେ 50 ଟଙ୍କାରେ, ତ ଆପଣମାନେ ବର୍ତ୍ତମାନ କ'ଣ କରିବେ ଏଇ ଯେଉଁ ପାଉଡରଟାକୁ ଆପଣମାନେ ଆରାମସେ କେତେ ଟଙ୍କାରେ ବିକ୍ରି କରିପାରିବେ, 100 ଟଙ୍କାରେ ମଧ୍ୟ ବିକ୍ରି କରିପାରିବେ। କାହିଁକି ନା ଆପଣମାନେ ଜାଣିଥିବେ ମଧ୍ୟ ଦୋକାନରେ ଆମର ଯେଉଁ ମାଣ୍ଡିଆ ଗୁଣ୍ଡଟି ମିଳୁଛି ତା ପାଖାପାଖି ପର କେଜି କେତେ ରହୁଛି, ପାଖାପାଖି 130 ଟଙ୍କାରୁ ଉପରକୁ ରହୁଛି। ତ ନିଶ୍ଚିତ ଭାବରେ ଆପଣମାନେ 100 ଟଙ୍କାରେ ବିକିଲେ ମଧ୍ୟ ଆପଣଙ୍କ ଠାରୁ ଲୋକ ମାଡ଼ ହୋଇକି ନେବେ, କାହିଁକି ନା ଆପଣମାନେ ନିଜେ ଘରେ ସେଇଟା ବନେଇକି ବିକୁଛନ୍ତି। ତ ଆପଣମାନେ ଏଇ ବିଜନେସ୍ଟି ମଧ୍ୟ କରିପାରିବେ। ଆଉ ଯେଉଁମାନେ ଆମର କେକ୍ କିମ୍ବା ବିସ୍କୁଟ ବଗେରା ବନେଇବା ପାଇଁ ଚାହୁଁଛନ୍ତି, ସେମାନେ ୟୁଟ୍ୟୁବରେ ସର୍ଚ୍ଚ ମାରିଲେ ମଧ୍ୟ ସେମାନଙ୍କ ପାଖକୁ ଭିଡ଼ିଓ ପଳେଇ ଆସିବ କେମିତି ଆମର ମାଣ୍ଡିଆରୁ କେକ୍ କିମ୍ବା ବିସ୍କୁଟ ବନାଯାଏ। ଆପଣମାନେ ଘରେ ମଧ୍ୟ ବନେଇକି ତାକୁ ବିକ୍ରି କରିକି ଭଲ ପଇସା ଇନକମ୍ କରିପାରିବେ। ତାପରେ ଆମର 15 ନମ୍ବର ବିଜନେସ୍ ଆଇଡିଆଟି ହେଲା କ'ଣ ନା ଆମର କ୍ରାଫ୍ଟ ମେକିଂ କିମ୍ବା ହୋମ୍ ଡେକର ପ୍ରଡକ୍ଟ ମେକିଂ। ତ ଯଦି ଆପଣମାନଙ୍କର ଯେଉଁ ଆମେ ଘର ସଜାଇଥାନ୍ତି ବିଭିନ୍ନ ପ୍ରକାରର କ୍ରାଫ୍ଟ, ଯଦି ଆପଣମାନଙ୍କ ପାଖରେ କିଛି ଆଇଡିଆ ଅଛି ଏଗୁଡ଼ାକ ନେଇକି, କିମ୍ବା ଆପଣମାନେ ୟୁଟ୍ୟୁବରୁ ମଧ୍ୟ ଶିଖିକି ମଧ୍ୟ ବନେଇ ପାରିବେ, ଯଦି ଆପଣମାନେ ଏସବୁ ଜିନିଷ ବନେଇ ଜାଣିଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଏଇ 5,000 ଟଙ୍କା ଇନଭେଷ୍ଟମେଣ୍ଟ କରିକି ମଧ୍ୟ ସେସବୁ ଜିନିଷ ବନେଇକି ବିକ୍ରି କରିପାରିବେ ଏବଂ ଗୋଟେ ଭଲ ଇନକମ୍ ମଧ୍ୟ ଜେନେରେଟ୍ କରିପାରିବେ। ତାପରେ ଆମର ସବୁଠାରୁ ଲାଷ୍ଟରେ ଯଦି ମୁଁ କହିବି ବିଜନେସ୍ ଆଇଡିଆ ଯେଉଁଥିରେ ଆପଣମାନଙ୍କୁ କିଛି ଟଙ୍କା ଇନଭେଷ୍ଟମେଣ୍ଟ ଅଧିକ କରିବା ପାଇଁ ପଡ଼ିବ, ଯେମିତିକି ଆପଣମାନଙ୍କର ସୁଭଦ୍ରା ଟଙ୍କା 5,000 ଟଙ୍କା ମିଳିଲା, ତା ବାଦ ଆପଣମାନଙ୍କୁ ଏକ୍ସଟ୍ରା 2-3 ହଜାର କିମ୍ବା ଏକ୍ସଟ୍ରା 5,000 ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, କିନ୍ତୁ ଆପଣମାନେ ଭଲ ଇନକମ୍ଟେ ଜେନେରେଟ୍ କରିପାରିବେ। ଯେମିତିକି ଆପଣମାନଙ୍କର ମାଛ ଚାଷ ହୋଇଗଲା, ଆମର ୱାଟର ସପ୍ଲାଇ କାମ ହୋଇଗଲା, ଆମର ମିଲ୍ ବିଜନେସ୍ ହୋଇଗଲା, କିମ୍ବା ଆମର ଶାରୀ ବିଜନେସ୍ ହୋଇଗଲା, କିମ୍ବା ଆମର ପାପଡ଼ ମେକିଂ ବିଜନେସ୍ ହେଲା। ତ ସବୁଠାରୁ ପ୍ରଥମେ ଆମର କ'ଣ ହେଲା ନା ମାଛ ଚାଷ। ତ ଦେଖନ୍ତୁ ଆପଣମାନେ ଯଦି ଭାବୁଛନ୍ତି ଯେ ମୁଁ ଗୋଟେ ବଡ଼ ପୋଖରୀ କରିବି ତାପରେ ଯାଇକି ମାଛ ଚାଷ କରିବି, ତାହେଲେ ଭାଇ ଆପଣଙ୍କର ବହୁତ ସାରା ଇନଭେଷ୍ଟମେଣ୍ଟ ଲାଗିବ। ତ ମୁଁ ସେ କଥା କହୁନି, ଆପଣମାନେ ଗୋଟେ ଛୋଟ ଏରିଆରେ ଷ୍ଟାର୍ଟ କରିପାରିବେ। ଆପଣମାନେ ବର୍ତ୍ତମାନ ଜାଣିଛନ୍ତି ଆମର ଗୋଟେ
ଛୋଟ ଛୋଟ ଟାଙ୍କି କରିକି ମାନେ ସେ ଜାଗାରେ ବି ଆପଣଙ୍କର ମାଛ ଚାଷ କରିହେଉଛି, ତ ଆପଣମାନେ ଗୋଟେ ଛୋଟ ଟାଙ୍କି କରିକି ବି ମାଛ ଚାଷ କରିପାରିବେ ଏବଂ ଧୀରେ ଧୀରେ ଯେମିତି ଆପଣମାନେ ଇନକମ୍ ଆପଣମାନେ ତାପରେ ଗୋଟେ ବଡ଼ ଲେବୁଲରେ ମଧ୍ୟ ମାଛ ଚାଷ କରିପାରିବେ। ଏବଂ ତାପରେ ୱାଟର ସପ୍ଲାଇ ମାନେ କ'ଣ ଦେଖିଥିବେ ଆପଣମାନେ ବର୍ତ୍ତମାନ କ'ଣ ହେଉଛି, ପ୍ରାୟତଃ ଆମର ଯେତେ ସବୁ ସ୍ମଲ୍ ଟାଉନ୍ ଏରିଆ ରହିଛି ସେ ଜାଗାରେ କ'ଣ ହେଉଛି ଆପଣମାନେ ୱାଟର ସପ୍ଲାଇ କରିପାରିବେ, ମାନେ ଆପଣମାନେ ସେ ଜାଗାରେ କ'ଣ କରିପାରିବେ ଆପଣମାନେ ୱାଟର ମାନେ ଆମର ଯେଉଁ ପାଣି ଅଛି ତାକୁ ପ୍ୟୁରିଫାଏ କରିକି ଆପଣମାନେ କ'ଣ କରିବେ ସବୁ ଗୋଟେ ଡବା ମିଳୁଛି ତ ସେଇ ଫିଲ୍ଟରରେ ଆପଣମାନେ ଭର୍ତ୍ତି କରିକି ସବୁ ଦୋକାନମାନଙ୍କୁ ଦେଇପାରିବେ ଏବଂ ତା ବଦଳରେ 30 ଟଙ୍କା 40 ଟଙ୍କା ଆପଣମାନଙ୍କର ଚାର୍ଜେସ୍ ମଧ୍ୟ ନିଆଯାଉଛି, ତ ଆପଣମାନେ ଏଇ ବିଜନେସ୍ଟା ବି କରିପାରିବେ। ତାପରେ ଆମର ରହିଲା ମିଲିଂ ବିଜନେସ୍, ମାନେ କ'ଣ ନା ଆପଣଙ୍କର ଦେଖିଥିବେ ଏମିତି ଛୋଟ ଛୋଟ ବହୁତ ଇଲେକ୍ଟ୍ରୋନିକ୍ ମେସିନ୍ ଅଛି ଯେଉଁଟାକୁ ଆଣିକି ଆପଣମାନେ କ'ଣ କରିବେ ଗହମ ପେଡ଼େଇକି ସେଥିରୁ ଅଟା ବାହାର କରିପାରିବେ, କିମ୍ବା ଆମର ଅଏଲ୍ ମେସିନ୍ ଅଛି ଆପଣମାନେ ତେଲ ମଧ୍ୟ ପେଡ଼ିପାରିବେ, ତା ସହିତ ଆପଣମାନେ ଧାନ ମଧ୍ୟ ପେଷେଇକି ଚାଉଳ ବାହାର କରିପାରିବେ। ତ ଏଭଳି କିଛି ଇନଭେଷ୍ଟମେଣ୍ଟ କରିକି ମଧ୍ୟ ଆପଣମାନେ ଭଲ ପଇସା ଇନକମ୍ କରିପାରିବେ। ତାପରେ ଯଦି ଆମର ମା ମାଉସୀ ମାନେ ଚାହିଁବେ ତାହେଲେ ଏକ୍ସଟ୍ରା ଆଉ 5-10 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରିକି ଗୋଟେ ଶାଢ଼ୀ ବିଜନେସ୍ କରିପାରିବେ ବା ଗୋଟେ ଶାଢ଼ୀର ଦୋକାନ ମଧ୍ୟ ଖୋଲିକି ସେମାନେ ଇନକମ୍ କରିପାରିବେ। ତାପରେ ସବୁଠାରୁ ଶେଷରେ ହେଲା ଆମର କ'ଣ ନା ପାପଡ଼ ତିଆରି କରିବା। ତ ଦେଖନ୍ତୁ ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା 5 ହଜାର ଅଛି, ମାନେ ଆମର ସୁଭଦ୍ରା ଟଙ୍କା 5 ହଜାର, ତା ବାଦ ଏକ୍ସଟ୍ରା 5 ହଜାର ଟଙ୍କା ଅଛି, ତାହେଲେ ଆପଣମାନେ ଦୁଇଟା ଯାକ ମିଶେଇ ଦେବେ। 10 ହଜାର ଟଙ୍କାରେ ଆପଣମାନେ ଆରାମସେ ଗୋଟେ ପାପଡ଼ ତିଆରି ମେସିନ୍ ମଧ୍ୟ କିଣିକି ଆଣିପାରିବେ, କିମ୍ବା ଆପଣମାନେ ଚାହିଁଲେ ନିଜେ ମଧ୍ୟ ବିନା ମେସିନ୍ରେ ଆରାମସେ ପାପଡ଼ ତିଆରି କରିପାରିବେ। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ ମାରିଦେଲେ ଆପଣଙ୍କ ସାମ୍ନାରେ ମଧ୍ୟ ଭିଡ଼ିଓ ଆସିଯିବ, ଆପଣମାନେ ଦେଖିକି ଶିଖିପାରିବେ ଏବଂ ଆରାମସେ 5 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରିକି ଗୋଟେ ଭଲ ଇନକମ୍ ମଧ୍ୟ ଜେନେରେଟ୍ କରିପାରିବେ। ତ ବର୍ତ୍ତମାନ ଆଶା କରୁଛି ଆପଣମାନଙ୍କୁ ଯେଉଁ ସବୁ ମୁଁ ବିଜନେସ୍ ଆଇଡ଼ିଆ ଦେଲି, ତ ଆପଣମାନଙ୍କୁ ପ୍ରଥମେ ଯେଉଁ 10ଟି ବିଜନେସ୍ ଆଇଡ଼ିଆ ଦେଲି ସେଗୁଡ଼ାକ ବିଲକୁଲ କମ୍ ଇନଭେଷ୍ଟମେଣ୍ଟରେ ଥିଲା, ଆଉ ତାପରେ ଆପଣମାନଙ୍କୁ ଯେଉଁ 6-7ଟା ବିଜନେସ୍ ଆଇଡ଼ିଆ ଦେଲି ସେଥିରେ ଆପଣମାନଙ୍କର ଆଉ କିଛିଟା ଇନଭେଷ୍ଟମେଣ୍ଟ ଲାଗିଲା। ବର୍ତ୍ତମାନ ଆପଣଙ୍କ କାମ ଗୋଟେ ହେଲା କ'ଣ ନା ଆପଣମାନେ ବର୍ତ୍ତମାନ ଆମକୁ କମେଣ୍ଟ କରିବେ ଯେ ଆମର ଯେଉଁ ବିଜନେସ୍ ଆଇଡ଼ିଆ ଗୁଡ଼ିକ ଆପଣମାନଙ୍କୁ ମୁଁ ସେୟାର କଲି ସେଥିମଧ୍ୟରୁ ଆପଣମାନଙ୍କୁ କେଉଁ ବିଜନେସ୍ ଆଇଡ଼ିଆଟା ସବୁଠୁ ବେଶୀ ଭଲ ଲାଗିଲା, ଏବଂ ନେକ୍ସଟ ଭିଡ଼ିଓ ଯେଉଁ ଆମେ ପ୍ରୋଭାଇଡ଼ କରିବୁ ସେଇ ଭିଡ଼ିଓରେ ଆମେ କେଉଁ ବିଜନେସ୍ ଆଇଡ଼ିଆକୁ କଭର କରିବା ତା ବିଷୟରେ ଡିଟେଲ୍ସରେ କଥା ହେବା, ସେଇଟା ମଧ୍ୟ ଆପଣମାନେ ଜଣାଇବେ ଯେ ଭାଇ ଏଇ ବିଜନେସ୍ ଆଇଡ଼ିଆ ଉପରେ ଗୋଟେ ଡିଟେଲ୍ଡ ଭିଡ଼ିଓ ନେଇକି ଆସନ୍ତୁ ଯେ କେମିତି କ'ଣ ଇନଭେଷ୍ଟମେଣ୍ଟ କରିବା, କେତେ ପ୍ରଫିଟ୍ ରହିଛି, ପୁରା ଡିଟେଲ୍ରେ ଆମେ ଗୋଟେ ଭିଡ଼ିଓ ମଧ୍ୟ ବନେଇବା ଯଦି ଆପଣମାନେ କମେଣ୍ଟ ମଧ୍ୟ କରିବେ। ତ ଦର୍ଶକ ବନ୍ଧୁ ବର୍ତ୍ତମାନ ଆଶା କରୁଛି ଆମର ଯେଉଁମାନେ ବି ଘରେ ରହିକି ଏଇ 5 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରି ଗୋଟେ ଛୋଟ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେଇଥିବ। ତ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ରେ ନୂଆ ହେଇଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆମର ମା ମାଉସୀଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଭିଡ଼ିଓକୁ ଦେଖିସାରିଲା ପରେ ସେମାନେ ଗୋଟେ ଆଇଡ଼ିଆ ବାହାର କରିକି ଗୋଟେ ଛୋଟ ବିଜନେସ୍ଟେ କରିକି ନିଜେ ସ୍ୱାବଲମ୍ବୀ ହୋଇପାରିବେ। ତ ଦର୍ଶକ ବନ୍ଧୁ ଚାଲନ୍ତୁ ଆଜିର ଭିଡ଼ିଓରେ ଏତିକି, ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।